କିଏ କିଏ ତମେ ମୋବାଇଲ କାଇଁ ନେଇଛ ମୋବାଇଲ ଦିଅ ଆରେ ପଚାରୁଛି କିଏ ତମେ ମୁଁ ଅଶାନ୍ତ ସବୁବେଳେ ଶାନ୍ତ ସବୁବେଳେ ଶାନ୍ତ ହେ କୁଣେଇ ତିଥିରେ ମହାସମୁଦ୍ର ପରି ମୁଁ ଅଶାନ୍ତ ମୁଁ ଟିକେ ଝୁଙ୍କା ଆଉ ଥରେ ଅଭଦ୍ର କରିବାକୁ ଚେଷ୍ଟା କରେ ମୁଁ ତ ଏମିତି ଅବସ୍ଥା କରିଛି ମରିବା ଚାହିଁଲେ ଭୁଲି ମୁझे ମୁଁ ବି ତୋର ଏମିତି ଅବସ୍ଥା କରିବି ଯେ ତୋ ଜୀବନରେ କେବେ ତ ପ୍ରେମିକକୁ ମୁହଁ ଦେଖେଇ ପାରିବି ଝିଅମାନେ କଣ ଖେଳଣା କହିଲେ ତାକୁ ଖେଳି ଖେଳି ଭାଙ୍ଗି ଦେବ ଝିଅମାନେ କଣ ଭାବିଛୁ ପାଞ୍ଚ ଟଙ୍କିଆ ଗୁଟକା ଖାଇବ ଫିଙ୍ଗି ଦେବ ଝିଅମାନେ କଣ ଭାବିଛୁ ତୋ ପାଦ ତଳ ବଉଳା ଫୁଲ ତାକୁ ଧରିବ କଷି ଦେବ କଣ ଭାବିଛୁ ଝିଅମାନେ ମୁଁ ପଚାରୁଛି ଝିଅମାନଙ୍କୁ କଣ ଭାବିଛୁ ଝିଅମାନଙ୍କୁ ମୁଁ ଦେବୀ ଭଳି ପୂଜା କରେ